विश्वास ଯେଉଁ ଭଳି ଭକ୍ତି ସେହିଭଳି ଭାବରେ ଆସିବ ଏବଂ ଜ୍ଞାନ ବି ତଦନୁଯାୟୀ। ବାଣୀଟିର ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ କହିଲେ, ବିଶ୍ୱାସର ଅଭାବ ଥିଲେ ସବୁ ଗୋଳମାଳ। ଗଭୀର ବିଶ୍ୱାସରେ ସବୁ ହିଁ ହୋଇପାରେ। ଠାକୁର କହିଛନ୍ତି। ଠାକୁର ଆମମାନଙ୍କୁ କହିଛନ୍ତି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଚାଲିବାକୁ। ସବୁ ସମୟରେ ତାଙ୍କ ସ୍ୱାର୍ଥ ଲକ୍ଷ୍ୟ କରି ଆମମାନଙ୍କର ପ୍ରତ୍ୟେକଙ୍କର ଚାଲିବା ଉଚିତ। ସବୁ ହିଁ ତାଙ୍କର। ଏହି ଭାବ ମନରେ ପ୍ରାଣରେ ବିଶ୍ୱାସ କରିବା, ଏଇଟା ହିଁ ସବୁଠାରୁ ବଡ଼ ଆତ୍ମସମର୍ପଣ। ଏହାଠାରୁ ସଠିକ୍ ବୋଧ ଆଉ କିଛି ନାହିଁ। ବାହାରେ ପ୍ରଚାର କରିବାର ଏଥିରେ କିଛି ନାହିଁ। ମନେ ମନେ ବିଶ୍ୱାସ କରିବା ଦରକାର। ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ତଫାତ୍ କିଛି ନାହିଁ। ଗୋଟେ ହିଁ ନଦୀର ସ୍ରୋତ ବହି ଚାଲିଛି। ମଝିରେ ଗୋଟେ କାଠ ବା ବାଉଁଶ ଦେଇ ରଖିଲି। ବାଉଁଶ ଦେଇ ଏକ ହିଁ ସ୍ରୋତ ମଧ୍ୟରେ ପ୍ରଭେଦ କରା ହୋଇଛି। ମନେ ହେଉଛି ଏଇଟା ଅଲଗା ସେଇଟା ଅଲଗା। ଏହି ବାଉଁଶ ବା କାଠ ପାଇଁ ହିଁ ଏପରି ମନେ ହେଉଛି। ବାଉଁଶଟା ହିଁ ବାଧା। ଏହି ବାଧା ହିଁ ମାୟା। ଯିଏ ପରମାତ୍ମା ସିଏ ହିଁ ଜୀବ ମଧ୍ୟରେ ଜୀବାତ୍ମା। ମାୟା ପାଇଁ ହିଁ ଆମେ ବୁଝିପାରୁନା। ଆତ୍ମସମର୍ପଣ କରିଲେ ହିଁ ମାୟା କଟିଯାଏ। ପୁଣି ମାୟା କଟିଯିବା ମାନେ ହିଁ ଆତ୍ମସମର୍ପଣ କରିବା। ମାୟା କଟିଗଲେ ହିଁ ଆତ୍ମସମର୍ପଣ ଆସେ। କିନ୍ତୁ ସେଇଟା ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ। ଅନେକ ଜନ୍ମ ଲାଗିପାରେ। କିନ୍ତୁ ଆତ୍ମସମର୍ପଣ ତାଙ୍କ ପାଇଁ କରିଲେ ହିଁ ହୁଏ। କରି କରି ଆତ୍ମସମର୍ପଣ ଆସେ। ଇଷ୍ଟକର୍ମ କରୁ କରୁ ଆସେ। ଏଇଟା ଯେପରି ସହଜ ସେପରି କଠିନ। ସହଜ କାହିଁକି? ଆଖି, କାନ, ହାତ, ପାଦ, ସ୍ତ୍ରୀ, ପୁତ୍ର କେହି ମୋ ବଶରେ ନାହାନ୍ତି। ଏଥିପାଇଁ ମୋର ସବୁ। ଏ ବୋଧ ନ ରଖି ତାଙ୍କର ହିଁ ସବୁ, ଏ ବୋଧ ହେଲେ ହିଁ ତାଙ୍କ ପ୍ରତି ଆତ୍ମସମର୍ପଣ ଆସେ। ଆତ୍ମସମର୍ପଣ ଏକଦମ ହିଁ ହୋଇପାରେ। ସହଜରେ ହିଁ ହୋଇପାରେ। ତାଙ୍କ ପାଇଁ ସବୁ ଏ ଭାବ ଆସିଲେ ହିଁ ହୋଇପାରେ। ଏହି ବିଷୟଟି ପ୍ରସଙ୍ଗ ସତ୍ୟାନୁସରଣ ବାଖ୍ୟାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବିଷୟର ଉର୍ଜନା ପୁସ୍ତକରୁ ସଂଗ୍ରହ କରାଯାଇଛି। ଜୟ ଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଗୁରୁ। Now he
দাও হে